ସତରେ ଏମାନଙ୍କୁ ଦୁନିଆ ଦେଖା ଯାଏନି, ଖାଲି ଖଟ ଆଉ ଘର, ଆଉ ତା ଛଡ଼ା ଏମାନଙ୍କୁ କେହି ଦେଖା ଯାଆନ୍ତିନି। ପ୍ରେମର ଅନ୍ତ ଏଇଠି, ଦେହାନ୍ତ ଏଇଠି, ଜୁଇ ଏଇଠି, ଶେଷ ବସ। ଗୋଟେ ନିରାଟ ସତ କଥା, ଯେତେବେଳେ ଆମ ଯୁବପିଢ଼ି ମାନେ ଏକେଲା ଥାନ୍ତି, ଏଇ ତ ଗାଆନ୍ତି, ତୁମର ନିହାତି ଜୀବନରେ ଗୋଟେ ବୟଫ୍ରେଣ୍ଡ କି ଗର୍ଲଫ୍ରେଣ୍ଡ ମିଳିଗଲେ ତାଙ୍କ ଜୀବନଟା ଧନ୍ୟ ହୋଇଯିବ, ତାପରେ ତାଙ୍କୁ ପ୍ରେମ ହେଇଯାଏ। ଦେଖିବେ ପ୍ରେମ ନିଶ୍ୱାସ ତୋ ବିନା ମୋର ଚାଲେ ନା, ମରିଯିବେ ଯଦି ତା ନାଁ ନେଲେ, ତା ନାଁ ଯଦି ନ ନେବେ ତାକୁ ଯଦି ନ ଦେଖିବେ, ଧନ୍ୟ ବାବୁ ବୁଲୁ ସେନୁ କରି ଚବିଶ ଘଣ୍ଟା ଲାଗି ପଡ଼ିଥିବେ, କିନ୍ତୁ ସତରେ ତାଙ୍କ ନିଶ୍ୱାସ ଯିବନି, ମରିଯିବେ। ଆଉ ଯେତେବେଳେ ତାଙ୍କ ବାହାଘର ଠିକ୍ ହେଇଯିବ, ଗୀତ ଛାତି ଖାଲି କନ କନ, ତୁ ମାଗିଛୁ ସିନ୍ଦୁର ମତେ, ମୁଁ ଦେବି ଲୋ ଜୀବନ ତତେ। ଆଉ ତାପରେ ଜୀବନ ନେବା ପାଇଁ ଯେତେବେଳେ ବାହାଘରଟା ହେଇଯାଏ, ପ୍ରେମ ମାନେ ଉଛୁଳା ପ୍ରେମ, ଗୀତ କ'ଣ ଗାଆନ୍ତି, ଏଇ ଦୁନିଆକୁ କରିଦେ ସାତ ପର, ତୁ ହେଲୁ ମୋର ମୁଁ ହେଲି ତୋର। ସତରେ ଏମାନଙ୍କୁ ଦୁନିଆ ଦେଖା ଯାଏନି, ଖାଲି ଖଟ ଆଉ ଘର, ଆଉ ତା ଛଡ଼ା ଏମାନଙ୍କୁ କେହି ଦେଖା ଯାଆନ୍ତି। କିଛି ଦିନ ପରେ ଘରକୁ ସୁନ୍ଦର ଦିଶେ ଘରଣୀ ଥିଲେ, ଘରଣୀ ଥିଲେ କି ହେବ ପ୍ରେମ ନ କଲେ, ମା ମରିଯାଆନ୍ତି କି ଅଧଘଣ୍ଟେ। ଆଉ ତାର କିଛି ଦିନ ପରେ, ତୁ ଯା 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 ତତେ କିଏ ପଚାରେ, ପ୍ରେମର ଅନ୍ତ ଏଇଠି, ଦେହାନ୍ତ ଏଇଠି, ଜୁଇ ଏଇଠି, ଶେଷ କହି।